ଧାରଣୀୟ ବିକାଶର କେତେ ଗୁଡ଼ା କ'ଣ ଅଛି ବିଶେଷତା ଅଛି ସେଥିରୁ 6ଟି ବିଶେଷତା ମୁଁ କହିବି 6ଟି ଭିତରୁ କ'ଣ ଇମ୍ପୋର୍ଟାଣ୍ଟ ଦେଖ ଫାର୍ଷ୍ଟ ହେଉଛି କ'ଣ ଜୀବଜନ୍ତୁ ପ୍ରତି ଯତ୍ନ ସମ୍ମାନ କରିବା ଯଦି ଜୀବ ଅଛି କ'ଣ ଯତ୍ନ କରିବା ତାଙ୍କ ସମ୍ମାନ କରିବା ସେକେଣ୍ଡ ହେଉଛି ମଣିଷ ଜୀବନ ମାନଙ୍କରେ ଉନ୍ନତି ଆଣିବା ଆମ ଜୀବନ ମାନଙ୍କରେ ମଣିଷ ଉନ୍ନତି କ'ଣ ଉନ୍ନତି ଆଣିବା ତୃତୀୟ ହେଉଛି ପୃଥିବୀର ସମସ୍ତ ବିବିଧତାରେ ସଂରକ୍ଷଣ କରିବା ପୃଥିବୀର ସବୁ ଜାଗାରେ କ'ଣ ସଂରକ୍ଷଣ ସମ୍ପଳକୁ ସଂରକ୍ଷଣ କରିକି ତାକୁ ରଖିବା ତୃତୀୟ ହେଉଛି ପ୍ରାକୃତିକ ସମ୍ପଦର ଅବକ୍ଷୟ ହ୍ରାସ କରିବା ଯେ ପ୍ରାକୃତିକ ସମ୍ପଦ ଅଛି ଚତୁର୍ଥ ସେଇଟା ଅଛି ପ୍ରାକୃତିକ ସମ୍ପଦ ଅଛି କ'ଣ ଅବକ୍ଷୟ ଯାହା ଯିଏ ଯେତେ ବ୍ୟବହାର କରୁଛ ଧୀରେ ଧୀରେ ହ୍ରାସ କରି ଆସିବା ଅଧିକ ବ୍ୟବହାର କରିବା ନା ଯେଉଁଟା ପ୍ରକୃତି ସୃଷ୍ଟି କରି ଅଧିକ ବ୍ୟବହାର କରିବା ନାହିଁ ପଞ୍ଚମଟା ହେଉଛି ପରିବେଶ ପ୍ରତି ବ୍ୟକ୍ତିଗତ ଅଭିମୁଖୀ ବା ବ୍ୟବହାର ପରିବର୍ତ୍ତନ ଆଣିବା ଯେତିକି ପରିବେଶ ବ୍ୟବହାର କରୁଛ ପରିବର୍ତ୍ତନ ଆଣିବ ଠିକ କ'ଣ ସୁଧୁରିବ ଲାଷ୍ଟ ହେଉଛି ସମସ୍ତ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ଯତ୍ନ ଯେତେ ଜଣ ଅଛନ୍ତି ନିଜେ ଏକୁଟିଆ ଯତ୍ନ ନେଇପାରିବ ନାହିଁ ସମସ୍ତେ ଯତ୍ନ ନେବାକୁ ପରିବେଶ ନେବା ଉଚିତ ଯଦି 6ଟା ବିଷୟ ମାନିବ ତାହେଲେ ଆମ ସମ୍ବଳ କ'ଣ ସୁଯୋଗ ରହିବ ଓ ଧାରଣା 6ଟା କ'ଣ ନେଇ ତମେ ଏକ୍ଜାମରେ ଆସିବ।